ଲଳିତ ମୋହନ ପାଢ଼ୀ ମୋ ନାମ। ମୁଁ ପବ୍ଲିକ୍ ପ୍ରସିକ୍ୟୁଟର ଥିଲି, ବର୍ତ୍ତମାନ ରିଟାୟାର୍ଡ଼, ସମାଜ ସେବାରେ ବ୍ୟାପୃତ। କ'ଣ ଆଜି କ'ଣ ସ୍ୱାସ୍ଥ୍ୟ ବିଷୟରେ କ'ଣ କହିବେ ସାର୍? ଆଜିକାଲି ସମସ୍ତେ ଜନସାଧାରଣ ଏବଂ ସରକାରମାନେ ବିକାଶ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ମୁଁ କହୁଛି ଯେ ସମୃଦ୍ଧି ବିକାଶ ଏଇଟା କାହା ପାଇଁ? ଜୀବନ ପାଇଁ ଓ ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ସେ ଦୁଇଟା ନଷ୍ଟ ହେଇଯାଉଛି। ସମାଜରେ ଆମେ ଦେଖୁଛେ ରୋଗ ବ୍ୟାପି ବ୍ୟାପି ଯାଉଛି, ନୂଆ ନୂଆ ରୋଗ ସୃଷ୍ଟି ହେଉଛି। ଅଧିକାଂଶ ଗୃହସ୍ଥ ସ୍ୱାସ୍ଥ୍ୟ ସେବାରେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ନିରାକରଣ ହେଉନାହିଁ। ଗୋଟିଏ ରୋଗ ଗଲେ ଆଉ ଗୋଟେ ରୋଗ ଆସୁଛି। ସେହିପରି ଜୀବନଟା ଏତେ ଧ୍ୱଂସାଭୂମି ହୋଇଛି ଯେ ସରସତା ଆଉ ନାହିଁ, ହସଟିଏ ଦେଖିବାକୁ ମିଳୁନାହିଁ। ଏ ଦୁଇଟି ଜୀବନର ପ୍ରଧାନ ଆୟୁଧ ଅଛି, ବେଶ ଅଛି, ସେଇଟାକୁ ଅଣଦେଖା କରି ତୁମେ କେତେ ଦିନ ସମୃଦ୍ଧି କରିବ? ନିଷ୍ଫଳ। ସରକାରମାନେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଦେଖାଯାଉଛି ଯେ ନମସ୍କାର। ସ୍ୱାସ୍ଥ୍ୟର ସୁଧାର ଆଣିବା ପରିବର୍ତ୍ତେ ଅଧିକ ଅଧିକ ସ୍ୱାସ୍ଥ୍ୟ ଜଟିଳ ଅବସ୍ଥାରେ ପଡ଼ୁଛି। ରୋଗ ଭୀଷଣ ଭାବେ ବଢ଼ି ଚାଲିଛି, ତା'ର ବାଟ କିଛି ମିଳୁନାହିଁ। ଗୋଟିଏ ଉଦାହରଣ ଦେବି ମୁଁ। କୋଭିଡ଼-19 ସମୟରେ ବୁଷ୍ଟ ଡୋଜ୍ ଭ୍ୟାକ୍ସିନ୍ ହେଇଗଲେ ଆମର ସଲ୍ୟୁସନ୍ ହେଇଗଲା ବୋଲି ବୁଝିଲେ। ଭ୍ୟାକ୍ସିନ୍ ବାହାରି ପଡ଼ିଲା। ଭ୍ୟାକ୍ସିନ୍ ବାହାରି ପଡ଼ିଲା ପରେ ନାଇଁ, ଡବଲ୍ ଡୋଜ୍ ଦେବାକୁ ପଡ଼ିବ ବୋଲି କହିଲେ। ଡବଲ୍ ଡୋଜ୍ ଦିଆହେଲା। ଦିଆହେଲା, ଭ୍ୟାକ୍ସିନ୍ କାହିଁ ଗୋଟେ ବନ୍ଦ ହେବାର ନାଁ ଗନ୍ଧ ଧରିଲାନି। ତାପରେ ବୁଷ୍ଟର ଡୋଜ୍ ବାହାରିଲା, ତାହିଁରେ ମଧ୍ୟ କିଛି ଉପଶମ ହେଲା ନାହିଁ। ତାପରେ ଏ ଯେଉଁ ବଡ଼ ବୈଜ୍ଞାନିକମାନେ କହିଲେ ଯେ ଇମ୍ୟୁନିଟି ହିଁ ଆମକୁ ରକ୍ଷା କରିବ, ଆଉ ଏ ବୁଷ୍ଟର ଡୋଜ୍ କେଉଁଟା କିଛି କାମ ଦେବନି। ତୁମେ କୁଆଡ଼େ ଯାଇଥିଲ ଆଗରୁ ସେଇଟା କହିବାକୁ? ଆମେ ସବୁବେଳେ କହୁଛୁ ଇମ୍ୟୁନିଟି ହିଁ ତୁମ ରକ୍ଷା କରିବ। ଇମ୍ୟୁନିଟି କ'ଣ ଔଷଧ ଖାଇକରି ଭଲ ହେବ? ଇମ୍ୟୁନିଟି ବଢ଼ିବ? ଏଇଟା ସାଧାରଣ ସରଳ ପ୍ରଶ୍ନଟିଏ। ସରଳ ଉତ୍ତରଟି ହେଉଛି ନା। ଔଷଧ ଖାଇକି ଯଦି ଇମ୍ୟୁନିଟି ବଢ଼ନ୍ତା, କ୍ୟାପସୁଲ୍ ଖାଇକିରି ଇଞ୍ଜେକ୍ସନ୍ ଦେଇକି ତ ଇମ୍ୟୁନିଟିଟାକୁ ବଢ଼ିକିରି ମଜବୁତ ହେଇକି ରହନ୍ତେ। ଇମ୍ୟୁନିଟିର ଅର୍ଥ କ'ଣ? ରୋଗ ପ୍ରତିରୋଧକ ଶକ୍ତି। ସେଟା ଗୋଟେ ଅନ୍ତର୍ନିହିତ ଶକ୍ତି, ଭଗବତ ପ୍ରଦତ୍ତ, ପ୍ରକୃତି ପ୍ରଦତ୍ତ ଶକ୍ତି। ସେଇ ଜିନିଷଟା, ସେ ଶକ୍ତିଟା ଜନ୍ମରୁ ଆସିଥାଏ, ସେଇଟା ମଲା ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ତୁମେ ସେଇଟାକୁ ଯଦି ନଷ୍ଟ ଭ୍ରଷ୍ଟ କରିବାକୁ ଚାହିଁବ, ପ୍ରକୃତିରୁ ଦୂରେଇ ରହିବ, ତେବେ ଇମ୍ୟୁନିଟି ରହିବ ନାହିଁ ତୁମର। କ'ଣ ହେଉଛି? ଏ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଦେଇକିରି ଇମ୍ୟୁନିଟି ନଷ୍ଟ ହେଇଛି। ଏବେ ତାପରେ କେତେ ଜଣ କୋଭିଡ଼ର ପ୍ରଭାବରେ ବନ୍ଧ୍ୟାତ୍ୱ ପାଇଛନ୍ତି, କେତେ ଜଣଙ୍କ ପିଲାଙ୍କ ସ୍ମୃତି ଶକ୍ତି ଲୋପ ପାଇଛି, କେତେ ଜଣଙ୍କର ଆର୍ଥରାଇଟିସ୍ ହେଇଛି, କି କି ପ୍ରାଦୁର୍ଭାବ ସବୁ ବଢ଼ିଚାଲିଛି। ସେଇଥିପାଇଁ ସରକାରମାନେ ଏତେ ଯେଉଁ ପୃଥିବୀ ସାରା ସରକାରମାନେ ସମସ୍ତେ ସେଇଟାକୁ ଗ୍ରହଣ କରିଛନ୍ତି ଜାଣିଛନ୍ତି। ପରିଶେଷରେ ଗୋଟେ କେରଳର ଡାକ୍ତରଟିଏ ରିଟ୍ଟେ ପକାଇଲା ସୁପ୍ରିମକୋର୍ଟରେ ଯେ କୋଭିଡ଼-19ର ଏସବୁ ପ୍ରାଦୁର୍ଭାବ ଲୋକଙ୍କ ଜୀବନକୁ ନଷ୍ଟ କରିଦେଉଛି। ସେଟା ପ୍ରମାଣ ବି କଲା। କଲା ପରେ ଯାଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ସରକାରଙ୍କୁ ଯେ ତାହାକୁ କୋଭିଡ଼-19 ଭ୍ୟାକ୍ସିନ୍ ନେବା ପାଇଁ ତୁମେ କାହାକୁ ବାଧ୍ୟ କରିପାରିବ ନାହିଁ। କାରଣ ତା'ର ନକାରାତ୍ମକ ପ୍ରଭାବ ବିଷୟରେ ଆମେ ପ୍ରମାଣ ସବୁ ପାଇଛୁ। ସୁପ୍ରିମକୋର୍ଟ ଦୁଇଟା ଯୁକ୍ତି ଶୁଣିଲା ପରେ ଗୋଟେ ମଝିମଝିଆ ରାୟଟେ ଦେଲେ। ସମ୍ପୂର୍ଣ୍ଣ ରାୟ ଦେବାର ଉଚିତ ଥିଲା ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ, ଖାଲି କୋଭିଡ଼-19 ଭ୍ୟାକ୍ସିନ୍ ବ୍ୟାନ୍ କରିବାକୁ ନାହିଁ, ସମ୍ପୂର୍ଣ୍ଣ ଏଲୋପାଥିକ୍ ଡ୍ରଗ୍ସ ବନ୍ଦ କରିବାକୁ। କାରଣ ସେଇ ଏଲୋପାଥିକ୍ ଡ୍ରଗ୍ସ ବାଲା ଯେଉଁମାନେ କମିଟିରେ ଅଛନ୍ତି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ର, ସେଇମାନେ ହିଁ କହିଛନ୍ତି ଯେ ଆଉ ଯଦି ଯେ